ଖାଲି ଖାଁ ଗାଉଛନ୍ତି ଖାଇଲା ଗୁଳିଆ ଭଳିଆ ଖାଇ ମଣିଷ ପରାନ୍ତେ ଖାଇଦେବେ ଟଙ୍କା ତୁରନ୍ତ ମୁଦିଆକୁ ପଠା ମାରୁଛି କୋଉ ଲୋକ ମାରୁଛି କୁଟି କୁଟି ଲୋକକୁ ମାରୁଛି ଧର୍ମ ଏବାର ବାହାରିଲା ଗରିବ ପାଖରେ ରହିଲା ଧର୍ମ ଗରିବ ପାଖରେ ଧର୍ମ ରହିଲା ଏବେ ବଡ଼ ଲୋକ ଏବେ ଦେଖୁଥାନ୍ତୁ ଟଙ୍କା ଗଣୁଥା ଭଙ୍ଗା ଛେଳିବା ନେଇ ଗାତକୁ ଯାଉଥାନ୍ତୁ ଗରିବ ଖାଇବା ଧନ୍ଦା ଲୋକଙ୍କର ଖାଲି ଟଙ୍କା ଗଣା ଚାଲିଛି କେଉଁଠି ରଖିବେ ଠିକ୍ କରିପାରୁନାହାନ୍ତି ଗରିବକୁ ଟଙ୍କାଟେ ମାଗିଲା ବେଳକୁ ଦେଉନାହାନ୍ତି ଆମେ ଭୋକରେ ଆତୁଳ ହେଉଛି ଟଙ୍କା 5 ଟଙ୍କା ଦେଉନାହାନ୍ତି ଆମେ କି କଷ୍ଟ ରାତି 8ଟା ହେଲାଣି ଆମେ ଯାଇନୁ ଖାଇନୁ ପିଇନୁ କି କଷ୍ଟ ତମେ ଟଙ୍କା ଖାଲି କେଉଁଠି ରଖିବ କେଉଁ ଜାଗାରେ ସରିଯା ମୁଁ କହୁଛ ହଉ ତମର ଟଙ୍କା ଅଛି ଖାଇମୁ ଆଜି ନ ଖଟିନେ କାଲି ଉପାସରେ ମାରୁଛୁ ଆମର ମୋଦି ବାବୁ ଦେଲା ବୋଲି ମାନେ ପଇସା ସୁଯୋଜନା ପଇସା ଦେଲାକୁ ଗରିବ ଗୁରା ବଞ୍ଚିନୁ ନହେଲେ ସବୁ ଓଡ଼ିଶା ଯାଇଥାନ୍ତା ଏକା ଛେକେ ଭାସି ଯାଇଥାନ୍ତା।